मन की बात गोटे खोला आलोचना सारा देश विदेश रोथवा भारत बर्षर अगणित जनसाधारण को 140 कोटी लोक को देश विषय अवगत करेबा साधारण लोकटे असाधारण कार्य करिपर से विषय अवतारण करवा एवं जो प्रयास गोटे छोटिया विषय भी गोटे आंदोलन में परिणत हो पारे से को स्वच्छ भारत हो कि आम माँ के नाम एक लगे गच्छ लगे माँ ना ये गोटे आंदोलन में परिणत हो स्वच्छ भारत गोटे आंदोलन में परिणत हो आम एनसीसी आ युव समाज युवक मानकर जो विवेकानंद कार्यक्रम से सारा देश को जोड़ापी चेष्टा करजन साधारण युवक मानक मन भितर कौन भावना अच्छी कौन से भिजुआलाइज कर आगामी 100 वर्ष 200 वर्ष भारत वर्ष कौन करने देखा चाहते विवेकानंद लंबा समय अतिक्रांत हो ये विषय को अवगत करने विषय को सी सामना को आनी लोक पाखे ये गोटे डिबेट आलोचना आरंभ युव समाज भितर जो मान संख्या 100 रु भारत बर्षर गोटे बड़ पुंजी हूँ सारा विश्व पाखे ना कि भारत वर्ष अच्छे 100 रु 72 जन 18 रु 35 वर्ष युवक भारत अच्छा जोटा कि क्या पाखे ना आम जन्म रु 17 वर्ष छाड़ी 35 90 सब 28 भाग आउ 18 रु 35 होती 90 मान 72 भाग ये गोटे बहुत बड़ संभावना भारत बर्ष को गढ़ी तोलवे ये शताब्दी सब बड़ संभावना आम पाखे अच्छी जो इनको भीतर सचेतनता जागरण आने सतत प्रचेषा आम यशस्वी प्रधानमंत्री नरेन्द्र भाई मोदी करतीमास शेष रविवार ये मन की बात गोटे प्रेरणार केन्द्रबिंदु उत्साह केन्द्रबिंदु समस्त मन में गोटे जो अपेक्षा अच्छी ये सप्ताह कौन मार्गदर्शन हम कौन देशपाई कहे राजनीति ऊर्धर रही समाज को जोड़ा देश को जोड़ा एवं सब वर्गर लोक जोड़बार जो प्रयास ये मन की बात रे आम समस्ते लक्ष्य कर प्रति मन की बात रे नुआ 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 छोट छोट विषय बहुत इनोवेटिव वे रे बहुत ताको जो छोट छोट कथा को गोटे बिंदु बिंदु मिस सिंधु हम समुद्र हम समती छोटिया छोटिया विषय को लेकिन बड़ विषय भारत बर्ष जो परिवर्तन आरंभ हो से परिवर्तन गोटे बड़ स्टोर ऑफ इंस्पिरेशन आज यशस्वी प्रधानमंत्री होती आम राजनीति जीवन में श्याम प्रसाद मुखार्जी आरंभ कर दीनदयाल उपाध्याय अटल बिहारी वाजपेयी जो लंबा संघर्ष यात्रा था आम गोटे स्लोगान दे भारत राजनीति में आरंभ कर आज वाजपेयी 100 वर्ष 25 डिसेंबर आरंभ हम मु भावुँ स्मरण करवा उचित समस्त जस्टिस टू ऑल अपीजमेंट टू नन ये शब्दी सारा देश को आंदोलित करते से नुआ भारत वर्ष राजनीति में समस्त चर्चित व्यक्तित्व होते से कही चर्चा को आसते से जस्टिस टू ऑल अपीजमेंट टू नन एक काउंटर कहीं करें प्रतिवाद कौन से दल नेता जीवन हाड़ उठ ना कि विरोध कर पारे तेणु से कार्यकारी करवा केवल जो स्वप्न था श्याम प्रसाद मुखर्जी स्वप्न था ये देश एक ये देशर भावना एक देशर आईन एक देशर समस्त को न्याय एक एवं सब न्याय आधारित हम समस्त सामान शुभ सुविधा सुजोग मिल क्या तुष्टिकरण करा ये पर्यायर जो कथा बर्तमान घटू सारा देश में अनेशत भाग लोक 99.9 लोक एक अकुंड चित्तर समर्थन कर जोटा न्याय से किए विरोध कले विरोध किसी जिनस विरोध पर विरोध किए कर नुए कि न्याय जो अन्यायर्तन कर एकदम 100% आवश्यक 300 धारा कौन कराई उठागला कौन है देश स्वागत कला देश चाहला एवं से वाकअप बोर्ड जो कथा निश्चित भाव लंबा चर्चा हम डिबेट हम कि शेष जोटा न्याय से 75 वर्ष धरी जो मैंने शासन करुले आम आमर 6 मास 12 तारीख पूरी
ଏବଂ ସେଥିରେ ଆମେ ଯେଉଁ କାମ କରିବୁ ସବୁ ଚିନ୍ତା କରି କରିବୁ, ଭାବିକି କରିବୁ ଏବଂ ଠିକ୍ଠାକ୍ କରିବୁ। ସରକାର ଆମର ଧୀର ପାଣି ପଥର କାଟି ଗୋଟେ କଥା ଆମେ ଜନ୍ମରୁ ଶୁଣି ଆସିଛୁ। ନିଶ୍ଚିତ ଭାବରେ ଠିକ୍ ସମୟରେ ଉପଯୁକ୍ତ ଯେଉଁ ଆବଶ୍ୟକତା ଯେଉଁଟା ଅଛି ଗୋଟେ ସବୁକୁ ଆମେ କରିକି ତଳ ପର୍ଯ୍ୟନ୍ତ କ୍ଷମତା କେମିତି ଦିଆଯିବ ତାର ବ୍ୟବସ୍ଥା କରିବୁ। ଆମେ ବି ଚିନ୍ତିତ ଅଛୁ। ସବୁ ଦାୟିତ୍ୱ କିନ୍ତୁ ଆମର ଜଣେ ଯୋଗ୍ୟ କାର୍ଯ୍ୟକର୍ତ୍ତା ପାଉ, ସେ ତାର ନେତୃତ୍ୱର ବିକାଶ କରିବାର ସହାୟକ ହଉ, ଲୋକଙ୍କ ସେବା କରୁ ଏବଂ ନିଜର ମଧ୍ୟ ଅନୁଭବ ଅଭିଜ୍ଞତା ବଢ଼ୁ। ସେ କାର୍ଯ୍ୟକ୍ରମର ଚୂଡ଼ାନ୍ତ ବିଷୟ ଆସିନାହିଁ, କେବଳ ଡିଜି ସମ୍ମିଳନୀ 29-30 ହବ, ପ୍ରଧାନମନ୍ତ୍ରୀ ଯୋଗ ଦେବେ, ଗୃହମନ୍ତ୍ରୀ ଯୋଗ ଦେବେ, ଏତିକି ଚୂଡ଼ାନ୍ତ ହେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ କୌଣସି ବିଷୟରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ପ୍ରାୟୋରିଟି ହେଉଛି ଓଡ଼ିଶାରେ ପ୍ରଥମ ଥର ଡିଜି ସମ୍ମିଳନୀ ହେଉଛି, ପ୍ରଧାନମନ୍ତ୍ରୀ ଏ 2 ମାସ ଭିତରେ ଆହୁରି 2-3 ଥର ଆସିବାର ସମ୍ଭାବନା ଅଛି। ଏଥିରେ ସମୟ କେତେ ସେ ବାହାର କରିପାରିବେ, 3 ଦିନ ଥିଲା, ବର୍ତ୍ତମାନ ଗୋଟେ ଦିନ ରହିବେ କଥା ହେଇଥିଲା, ପୁଣି 2 ଦିନ ରହିବାର କଥା ହେଉଛି। ଚୂଡ଼ାନ୍ତ ପ୍ରୋଗ୍ରାମ ଆସିଲେ ମୁଁ ଆପଣଙ୍କୁ ଅବଗତ କରିବି। ଏକୁ ସାଧାରଣ ଲୋକ ବିଚାର କରିବେ, କାରଣ ଯିଏ ଯେଉଁମାନେ ନିର୍ଲଜ୍ ହେଇଯିବେ, ଯେଉଁମାନେ ନିଜର ଏଥିକ୍ସକୁ ଭୁଲିଯିବେ, ରାଜନୀତିରେ ଗୋଟେ ବିଚାରଧାରା ଅଛି, ଗୋଟେ ଦାୟିତ୍ୱବୋଧ ଅଛି, ଗୋଟେ ବିବେକ ବୁଦ୍ଧି ଅଛି। ଗୋଟେ ବିଧାୟକ ଯିବ ଗଣତନ୍ତ୍ରରେ, କୌଣସି ହିଂସାକୁ କେହି ସମର୍ଥନ କରିବା ଉଚିତ ନୁହେଁ। ସେମାନେ କେଉଁ ଅର୍ଥରେ ସମର୍ଥନ କରୁଛନ୍ତି ମୁଁ ବୁଝିପାରୁନି। ସେମାନଙ୍କୁ ନିନ୍ଦା କରିବା ଉଚିତ, ଏକୁ ବିରୋଧ କରିବା ଉଚିତ, ଆଇନ ତା ରାସ୍ତାରେ ଯିବା କଥା କହିବା ଉଚିତ। ସେମାନେ ବହୁତ ଲମ୍ବା ଲମ୍ବା କଥା କହୁଥିଲେ, କିନ୍ତୁ ବିରୋଧୀ ହେଲା ପରେ ତାଙ୍କ ମନଟା ପ୍ରସ୍ତୁତ ହେଇନି। ଯେମିତି କଂଗ୍ରେସ ଆଜି ପର୍ଯ୍ୟନ୍ତ ମନ ପ୍ରସ୍ତୁତ କରିପାରୁନି ବିରୋଧୀ ଦଳରେ ବସିବା ପାଇଁ, ତାଙ୍କର ମନ ପ୍ରସ୍ତୁତି ହେଉନି, ସେମିତି ଏମାନେ ବି ଗୁଡ଼ାଏ ସମୟ କ୍ଷମତା ରହିବା କାରଣରୁ ଏଙ୍କର ମାନସିକ ପ୍ରସ୍ତୁତି ହେଉନି ଯେ ବିରୋଧୀ ଦଳ ମାନେ କ'ଣ ସେମାନେ ବୁଝିବା ପାଇଁ ପ୍ରସ୍ତୁତ ହେଇପାରୁନା। ତାଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଭୁଲ ରାସ୍ତାକୁ ନ ଯାଆନ୍ତୁ, ହିଂସା ରାସ୍ତା ପରିହାର କରନ୍ତୁ ଏବଂ ଯେଉଁଟା ସେ କରିବାକୁ ଯାଉଛନ୍ତି, ଜଣେ ବ୍ୟକ୍ତି ତାର ସ୍ୱାର୍ଥ ପାଇଁ ସେଠି ଜୋର ଜବରଦସ୍ତି ସେଠି 21 ତାରିଖ ହାଟ ବସିବ, ହାଟକୁ ବନ୍ଦ କରିବା ପାଇଁ ତା ପୂର୍ବଦିନ MLAଙ୍କୁ ଆକ୍ରମଣ କରିବା, ଗଣ୍ଡଗୋଳ ଭିଆଇବା, ଏଇଟା ଯୋଜନାବଦ୍ଧ ଭାବରେ ନିଶ୍ଚିତ ଭାବରେ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଅନୁମାନ କରାହେଉଛି ଗୋଟେ ହାଟକୁ ନେଇକି ନିଜର ଜମି ଜାଗା ପ୍ରପର୍ଟି ବିଭିନ୍ନ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଏ ଗଣ୍ଡଗୋଳ କରାହେଇଛି। ମୁଁ ଏହାକୁ ଯେତେ ନିନ୍ଦା କଲେ କମ୍ ହେବ, ଏ ନିନ୍ଦା ସେମାନେ ଯେତେ ପ୍ରେସରେ କୁହନ୍ତୁ, ଭିଡ଼ରେ ଚୋର ଚୋର କହିକି ନିଜେ ଚୋର ମାଡ଼ ଭୟରେ ଖସିଯାଉଛି, କିନ୍ତୁ ସେମିତି ସ୍ୱୀକାର କରନ୍ତୁ ଯେ ଆମର ଭୁଲ ହେଇଛି, ଗଣ୍ଡଗୋଳ କରିବା ଭୁଲ ହେଇଛି। ବ୍ୟକ୍ତି ସ୍ୱାର୍ଥ ପାଇଁ ଆମେ ଗଣ୍ଡଗୋଳ କରୁଛୁ, ଆମେ ସାମୂହିକ ସ୍ୱାର୍ଥ ପାଇଁ ଗଣ୍ଡଗୋଳ କରୁନୁ। ଏକଥା ମାନିଗଲେ ମୁଁ ଭାବୁଛି ଲୋକ ତାଙ୍କୁ ପସନ୍ଦ କରନ୍ତେ ଆଉ ଗ୍ରହଣ କରନ୍ତେ। ଯଦି ତୁମେ କରିପାରୁନ କେଉଁ କାମ, BJP ସରକାର ଆସିଛି, BJP ସେ କାମ କରିବ। ତୁମେ ତ ମୂଳରୁ କହୁଛି ଯେଉଁ କାମ ତୁମେ କରିନ 15 ବର୍ଷ ଭିତରେ, ଆମକୁ ଏଇ କାମ ଆମେ କରିପାରୁନୁ, BJP କରୁ, ଆମକୁ 5 ବର୍ଷ ସୁଯୋଗ, ତୁମେ ସରକାରରେ ଥିଲ, ଆମେ ତୁମ କାମରେ କେବେ ବିରୋଧ କରୁ। ଏସବୁ ବିଷୟ ତାଙ୍କୁ ସେମାନେ ରାତିରେ ଶୋଇକି ଚିନ୍ତା କରନ୍ତୁ କ'ଣ ଭୁଲ କରିଛନ୍ତି, ନିଜେ ବସି ପ୍ରାୟଶ୍ଚିତ କରନ୍ତୁ। ତାଙ୍କୁ ଯେତେ ଦଣ୍ଡ ଉପରବାଲା ତ ଦଣ୍ଡ ଦେବା ଲୋକ, ଆମେ ଦଣ୍ଡ ଦେବା ଲୋକ ନୁହଁ। ସେମାନେ ବସିକି ରାତିରେ ଭାବନ୍ତୁ ଆମେ କ'ଣ ଠିକ୍ କରୁଛୁ କ'ଣ ଭୁଲ କରୁଛୁ, ତାର ପ୍ରାୟଶ୍ଚିତ ତାଙ୍କୁ କଲେ ମୁଁ ଭାବୁଛି ଆଗାମୀ ଦିନରେ ସେମାନେ ନିଶ୍ଚୟ ଭଗବାନଙ୍କ ଶୁଭେଚ୍ଛା ଆଶୀର୍ବାଦ ପାଇବେ। ମନ୍ କି ବାତ୍ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଆମର ଚନ୍ଦ୍ରଶେଖରପୁର ମଣ୍ଡଳରେ ଆମର ବରେଣ୍ୟ ରାଜ୍ୟ ସଭାପତି ଯଶସ୍ୱୀ ଶ୍ରୀଯୁକ୍ତ ମନମୋହନ ସାମଲଜୀ ଆଜି ଆମ ସହିତ ଉପସ୍ଥିତ ରହିଲେ ଏବଂ ବହୁତ ଖୁସିର କଥା, ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇଛନ୍ତି ଏବଂ ମୋଦିଜୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଛୁଇଁଥାଏ ଏବଂ ଆମର ଯେଉଁମାନେ ଅଛନ୍ତି ଦେବଦୁର୍ଲଭ କର୍ମକର୍ତ୍ତାମାନେ ତାଙ୍କ ସହିତ ବସି ରାଜ୍ୟସଭାପତି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ଏବଂ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ତାଙ୍କର ଉପସ୍ଥିତ ଏବଂ ସମସ୍ତଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ତାଙ୍କର ଦୁଃଖ ସୁଖରେ ଭାଗି ହୋଇଛନ୍ତି। ତେଣୁ ତାଙ୍କ କାର୍ଯ୍ୟ ବ୍ୟସ୍ତତା, ଦଳର ନିର୍ବାଚନ ବି ଚାଲିଛି, ସେସବୁ ସତ୍ତ୍ୱେ ରାଜ୍ୟସଭାପତି ଆସିପାରିଥିବାରୁ ଆମେ ମନମୋହନ ସାମଲ ଭାଇଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ କର୍ମୀମାନେ ଉତ୍ସାହିତ ହେବେ, ସମସ୍ତଙ୍କର ଗୋଟେ ମନୋବଳ ବୃଦ୍ଧି ପାଇଛି ଏବଂ ସେମାନେ କାମ କରିବାକୁ
ଏବଂ ଲୋକମାନଙ୍କ ପାଇଁ ସମର୍ପିତ ହେବ ବୋଲି ଆମେ ଆଶା କରୁଛୁ। ଯାହା ଯାହା ରାଜ୍ୟ ସଭାପତି ମହୋଦୟ କହିଲେ ଯୋଗ୍ୟ ବ୍ୟକ୍ତିଙ୍କୁ ମିଳିବା ବି ଉଚିତ, ତାକୁ ବି ଆମେ ସମର୍ଥନ କରୁ। ଦଳ ଯେଉଁ ଦାୟିତ୍ୱ ଦେଇଛି ନିର୍ବାଚନ ଲଢ଼େଇବା ପାଇଁ ଦାୟିତ୍ୱ ଦେଇଥିଲେ, ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବା ତାକୁ ତୁଲାଇବା ପାଇଁ ଆମେ ଅଛୁ। କୌଣସି ପଦପଦବୀ ବା କୌଣସି ସରକାରୀ ପଦବୀ ପାଇଁ କୌଣସି ଆକର୍ଷଣ ଉତ୍ସାହ ନ ରଖି ଦଳର ଗୋଟିଏ ଜନସେବକ ଭାବରେ କାମ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ସଭାପତି ମହୋଦୟ ଯାହା କହିଲେ ଯେ ଟିକିଏ ସବୁର ସମୟ ଦରକାର, ସମୟ ଅନୁସାରେ ସବୁ ହେବ, ତେଣୁ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେଇ ଧୀର ପାଣି ପଥର କାଟେ ବି କହିଛନ୍ତି, ତେଣୁ ଆମେ ଧୀର ସ୍ଥିର ଭାବରେ ସମସ୍ତେ ଅପେକ୍ଷା କରିବେ, ସମସ୍ତଙ୍କୁ ନ୍ୟାୟ ମିଳିବ, ଜଷ୍ଟିସ୍ ଟୁ ଅଲ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।